ଯେଉଁମାନେ 17 ତାରିଖ କିମ୍ବା ତାପରେ ବି ଆବେଦନ କରନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ। ଏଥିରେ ଚିନ୍ତା କରିବାର କିଛି ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଥିପାଇଁ ପଞ୍ଜୀକରଣ କରିସାରିଲେଣି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ସିଧାସଳଖ ମହିଳାଙ୍କ ଖାତାକୁ ଯିବ ଟଙ୍କା। ଆଉ ଏହି ଯୋଜନାର ଫାଇଦା ଉଠାଇ ପାରିବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନାର ଲାଭ ଉଠାଇବା ପାଇଁ ଚାହିଁ ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳା। ତେବେ ଯାହା କୁହାଯାଇଛି, ଏଠାରେ ପିଏମ୍ ମୋଦି ନିଜେ ଏହି ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱରର ଜନତା ମଇଦାନରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୁଁ ଭାବୁଛି, ପୁଣି ସମସ୍ତେ ଆଶା କରିବା କଥା କି ଆମେ ଯେଉଁ କୋଟିଏ ଯେତେ